ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ତ ସମସ୍ତେ ଜାଣିଛନ୍ତି ଚାଲିଛି ଜାଗର ମେଳା। ତ ଆମେ ବାହାରିଛୁ ଜାଗର ମେଳା ଗୋଟେ ଜାଗା ବୁଲିବା ପାଇଁ। ସାଙ୍ଗମାନେ, ମୁଁ ସେ ଜାଗାର ନାଁ କହିବିନି, ମୁଁ ସେଇଠି ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇବି ସେଇଟା କେଉଁ ଜାଗା। ଅବଭିୟସଲି ସମସ୍ତେ ସେ ଜାଗାକୁ ଯାଇଛନ୍ତି ଆଉ ପ୍ରାୟ ସମସ୍ତେ ଦେଖିଛନ୍ତି ବି। ଦେଖନ୍ତୁ, ଲୋକ ଯାଉଛନ୍ତି ଚାଲି ଚାଲି ଆଉ ଆମେ ଯାଉଛୁ ସ୍କୁଟିରେ ମୋ ଭାଇ ସହିତ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଲାଷ୍ଟ ତକ୍ ଦେଖିବେ, ହେଲେ ଯାଇକି ଜାଣିବେ କି ଆମେ କେଉଁ ଜାଗାକୁ ଯାଉଛୁ, ସେଠିକାର କେଉଁ କେଉଁ ଜାଗାକୁ ଯାଉଛୁ ସେଇଟା ଦେଖିବେ। ଆଉ ତ ଆମେ ଚାଲିଛୁ। ଦେଖନ୍ତୁ, ଏବେ ତ ଏମିତିରେ ବି ଖରା ମାସ ପଳେଇ ଆସିଲାନି, ତ ପତ୍ର ଝଡ଼ା ଦେଉଛି। ଦେଖ, ପତ୍ର ସବୁ ଝଡ଼ିକି ଗଛ ଗୁଡ଼ା ପୁରା ଠିଆ ହେଇଛି ଏକା ଏକା, ପତ୍ର ଆଉ ନାହିଁ। ତ ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ ରାଉତାଳି ପାଟ ଛକ। ସେଇଠି ଆସିବେ ଆମ ଦିଦି ଆଉ ଜିଜୁ ଆସିବେ, ସେଠୁ ତାଙ୍କ ସହିତ ଯିବୁ। ତ ଏଠି ୱେଟ୍ କଲୁ। ୱେଟ୍ କରିସାରିଲା ପରେ ସେମାନେ ଆସିକି ପହଞ୍ଚିଗଲେ। ତ ଆମେ ଚାଲିଲୁ ଖିଚିଂ। ତ ଫାଇନାଲି ପହଞ୍ଚିଗଲୁ ଆମେ ଖିଚିଂରେ, ମା କିଚକେଶ୍ୱରୀ ମନ୍ଦିର ଖିଚିଂ। ପ୍ରାୟ ସମସ୍ତେ ଏଠି ଆସିଥିବେ, ସମସ୍ତେ ଦେଖିଥିବେ। ତ ଆମେ ବେଶୀ ଦୂରକୁ ଯାଇନୁ, ଆମ ଏଇ ପାଖାପାଖି। ଏଇ ମନ୍ଦିରଟା ବହୁତ ମାନେ ଫେମସ୍ ମନ୍ଦିର, ବହୁତ ପ୍ରସିଦ୍ଧ ମନ୍ଦିର। ତ ଆମେ ଏଇଠି ହିଁ ବୁଲିବା ପାଇଁ ଆସିଥିଲୁ। ଦେଖନ୍ତୁ, ପ୍ରବଳ ଭିଡ଼, ଭିଡ଼ ପ୍ରବଳ। ଆଉ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ମୁଁ ଆଗରୁ ଏ ଏଇ ଥରଟା ମିଶିକି ମୋର କେତେ ଥର ହବ, 3 ଥର, ହଁ, 2 ଥର ହବ ବୋଧେ ଏଇ ଜାଗାକୁ ଆସିବାର। ଏଇଟା ହେଉଛି ମୋର ଥାର୍ଡ଼, ମାନେ ତୃତୀୟ ଥର ଏଇ ଜାଗାକୁ ଆସିବାର। ଦେଖନ୍ତୁ, ବହୁତ ହି ଭଲ ଲାଗୁଛି, ବହୁତ ଭିଡ଼। ମାନେ ଫାଷ୍ଟ ଦିନରେ ହିଁ ବହୁତ ଭିଡ଼ ଅଛି, ଆହୁରି ପୁଣି 3-4 ଦିନ ୟାର ମାନେ ଯାତ୍ରା ବସିବାର। ଯାତ୍ରା ପତ୍ର ସବୁ ଆସିଛି, କିଛି ହିରୋଇନ୍ ମାନେ ଆସିବେ, ସେ ଦେଖିବା ପାଇଁ ଆସିବା। ଆଉ ଯଦି ଆପଣମାନେ ବି ଚାହୁଁଛନ୍ତି ତ ଆସିକି ପଳେଇ ଆସିବେ ଦେଖିବା ପାଇଁ। ତ ଆମେ ପୂଜାପୂଜି ସାମାନ କିଣିନଥିଲୁ। ଏଠି ଆସିକି ଟିକେ ଚପଲ କେଉଁଠି ରଖିବୁ ସେଇଟା ଟିକେ ଭାବୁଥିଲୁ, କାହିଁକିନା ଏଠି ସବୁଥିରେ ଗାଇଡ଼ଲାଇନ୍ ଅଛି, ସେଗୁଡ଼ାକୁ ମାନିକି ଚଳିବା ପାଇଁ ପଡ଼ିବ। ତ ସବୁ ସାରିଲା ପରେ ଆମେ ଚାଲିଲୁ ଟିକେ ଦେଖିବା କ'ଣ କ'ଣ ସବୁ ଜିନିଷ ଆସିଛି ନେବା। ଆଉ ଯାତ୍ରା ଆସିଛି ଯେତିକି, ମାନେ ଗୋଟେ ଜିନିଷ ନ ନେଇ ଗଲେ ଭଲ ଲାଗିବନି। ବଟ୍ ସେମିତି କିଛି ଜିନିଷ ମୋ ଆଖିରେ ପଡ଼ିନି ଯେଉଁଟାକି ମୁଁ ନେବା ପାଇଁ ଚାହିଁବି। ଦେଖିବା କ'ଣ ଯଦି ପସନ୍ଦ ହେବ ତ ନେଇକି ଯିବା, ନହେଲେ ନେକ୍ସଟ ଆସିବା। ଯେତେଦିନ ଯାତ୍ରା ହେବ ବୁଲିବା ପାଇଁ ଆସିବା, ଆଉ କେବେ ଆସିବ ନା ଏଇଟା ଜାଗର ଦେଇକି ଆର ବର୍ଷକୁ। ତ ଦେଖୁଛୁ, ଏଇ ଦେଖ, ମୋ ଦିଦି ଚାଲିଛି ଆଗରେ। ସେ ଭାବୁଛି ମୁଁ କ'ଣ ନେଇକି ଯିବି ବୋଲି। କିଛି ପସନ୍ଦ ହେଉନି, କିଛି ବି ଭଲ ଲାଗୁନି। ଏତେ ସାମାନ ମାନେ ଦୋକାନ ଏତେ ଠିକ୍ସେ ଆସିନି, ଆସିବ, କାହିଁକିନା ଜାଗର ଥିଲା, ସେଥିପାଇଁ ଏତେ ଦୋକାନ ଆସିନି। ତ କାଲି ପରଦିନ ଆଡ଼ୁ ଦୋକାନ ସବୁ ବସିବ। ଆଉ ଦେଖନ୍ତୁ, ଏତିକି ମାନେ ସବୁ ଆସିଛି ଦୋକାନ ସେତିକି, ଆଉ ଭିଡ଼ ବି ଅଛନ୍ତି। ୟା ପରେ ପରେ ପୁଣି ପ୍ରବଳ ଭିଡ଼ ଚାଲିଛି। ମୁଁ ଏଠି ସବୁ ଟାଟୁ ବନାଉଛନ୍ତି, ଦେଖ ଏଗୁଡ଼ା ଅଛି। କିଛି ନେଉଛି ମୋ ଦିଦି ସାମାନ। ତ ସେଠୁ ଗଲା ପରେ ଆମେ ଏବେ ଟିକେ ଯାଉଛୁ ବାହାରକୁ, ମାନେ ମନ୍ଦିର ବାହାରକୁ, କିଛି ଖାଇବା ଜିନିଷ ଆଣିବା ପାଇଁ। ଭୋକ ବହୁତ ଲାଗିଲାଣି, ପୂଜାପୂଜି ସବୁ ତ ସରିଗଲାଣି, ସକାଳୁ କିଛି ଖାଇନୁ, ତ କିଛି ଖାଇବା ପାଇଁ ବାହାରକୁ ଯାଉଛୁ। ଦେଖନ୍ତୁ, ଏଇଟା ହେଉଛି ମାନେ ଏଇଠୁ ଯାଇକି ଭିତରକୁ ଯିବ ମନ୍ଦିର, ତାପରେ ଏପଟୁ ମାନେ ବାହାରକୁ ଯିବା ରାସ୍ତା। ତ ଆମେ ପଳେଇ ଆସିଛୁ ଏଇଠି। ମୋ ଦିଦି କହୁଛି ସୁଲା ଖାଇବା, ବହୁତ ଦିନ ହେଲା ଖାଇନୁ। ହାଟ କେବେ ଯାଏ, ହେଲେ କେବେ କିଣିନି। ତ ଏଠି ଦେଖିକି ସେ ବାଛୁଛି କ'ଣ ନେବ, କେଉଁଟା ନେବା। ଦେଖନ୍ତୁ, ବହୁତ ଦିନ ହେଲା ଖାଇନି ମୁଁ ବି ଅବଶ୍ୟ ଏଇଟା। ମୁଁ ହାଟ ହାଟ କି ମାର୍କେଟ ଗଲେ ବି ମୁଁ କେବେ ଆଣିନି ସେଇଟା। ମଟର ସୁଲା କହନ୍ତି, ସୁଲା ଆମ ଏପଟେ ପ୍ରାୟ ବହୁତ ଚାଷ ହୁଏ ଏପଟେ। ଏଇଟା ହେଉଛି ବାହାର ଦୃଶ୍ୟ। ତ ଆମେ ଯାଇକି ବୁଲାବୁଲି କରିକି ବାହାରିଲୁ। ଭୋକ ବି ଲାଗୁଛି, ତ କେଉଁଠି ଗୋଟେ ଖାଇବା ବୋଲି ଭାବୁଛୁ। ଦେଖିଲା ପରେ ଏଠି ମାମୁଁ ମାନେ ବି ଅଛନ୍ତି। ମାମୁଁ ମାନେ ପ୍ରବଳ ମାମୁଁ, ଆଉ କ'ଣ କହିବ। ମାନେ ସେମିତି କିଛି ସେମିତି ଦୁର୍ଘଟଣା ଅଘଟଣ ନ ଘଟୁ ବୋଲି ସମସ୍ତେ ଏଠି ଜଗିଛନ୍ତି। ଆଉ ତ ଆସିକି ଦେଖିଲୁ ଏଠି କ'ଣ ଖାଇବା, ସେମିତି କିଛି ଖାଇବାର ନଥିଲା। ତ ଏଠୁ ଆମେ ଚାଲିଲୁ ଆଉ ଗୋଟେ ହୋଟେଲକୁ। ବସିବାର ଜାଗା ବି ନାହିଁ, ବହୁତ ଭିଡ଼, ଖାଇବା ଜାଗା ବି ଆଉ ମିଳୁନି କି। ଆମେ ନେକ୍ସଟ ହୋଟେଲ ଯାଇକି ଦେଖିବା କହିକି ଆମେ ବାହାରିଗଲୁ ଆଉ ଗୋଟେ ହୋଟେଲକୁ। ତ ଏଠି ବି ଖୋଜା ଚାଲିଛି କେଉଁଠି ଖାଇବା। ଦେଖନ୍ତୁ, 2ଟା ସ୍ଥାନକୁ ଗଲୁ, ସେଠି କିଛି ମାନେ ସେମିତି ଖାଇବାର ନଥିଲା ଯେଉଁଟାକି ଆମ ପସନ୍ଦ ରହିଥିବ। ତ ଏଠି ଦେଖିବା ଏଠି କ'ଣ ଅଛି। ସେଠି ବି ପସନ୍ଦ ହେଲାନି, ତ ଆମେ ବାହାରିଗଲୁ ଆଉ ଗୋଟେ ହୋଟେଲକୁ। ବାସ୍, ଭୋକରେ ମୁଁ ପୁରା ଝାଉଁଳି ଯାଇଛି। ସକାଳୁ କିଛି ଖାଇନୁ, ଭୋକରେ ତ ଏଇଠି ଫାଇନାଲି ମିଳିଗଲା। କିଛି ଖାଇ ନାହିଁ, ଖାଲି ଗୁଲଗୁଲା ଖାଇଦେଲୁ, ସେତିକିରେ ହିଁ, ଆଉ କିଛି ଖାଇନୁ। ତ ଆମେ ଫେରିଲୁ ଘରକୁ ରିଟର୍ଣ୍ଣ, କାହିଁକିନା ସନ୍ଧ୍ୟା ହେଇ ଆସୁଥିଲା, 2ଟା 2:30 ବାଜିଗଲାଣି। ତ ଆମେ ପଳେଇ ଆସିଲୁ ଘରକୁ। ତ ଘରେ ବି ଟିକେ କାମ ଅଛି, ସେଥିପାଇଁ ଆମେ ଫେରିଲୁ ଘରକୁ। ଏଇଟା ଦେଖନ୍ତୁ। ତ ଗାଏସ୍, ଭିଡ଼ିଓଟିକୁ ନିହାତି ଭାବରେ ଦେଖିବେ ଆଉ ଆପଣମାନେ ବି ବୁଲି ଆସିବେ ଆମ ଖିଚିଙ୍ଗ ମହୋତ୍ସବକୁ। ଅଛି ଏବେ ଯାତ୍ରା ପୁଣି, ତ ନିହାତି ଆସିବେ। ଫାଇନାଲ୍ ଆସିକି ଘରେ ପହଞ୍ଚିଗଲି। ବହୁତ ହି ଭୋକ ବି ଲାଗୁଛି। ତ ସାଙ୍ଗମାନେ, ଆଜିକା ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଧନ୍ୟବାଦ।